ଆମେ ସମସ୍ତେ ଜାଣିଛନ୍ତି କି ଶ୍ରୀମଦ୍ ଭାଗବତ ଗୀତା ଆମ ଜୀବନ ପାଇଁ କେତେ ଲାଭଦାୟକ, କିନ୍ତୁ ଜୀବନର ବ୍ୟସ୍ତତା କାରଣରୁ ଆମେ ତାକୁ ପଢ଼ି ପାରୁନାହାନ୍ତି। କିଛି ଲୋକ ଅଛନ୍ତି, ପଢ଼ୁଛନ୍ତି, କିନ୍ତୁ ଏହାକୁ ବୁଝିପାରନ୍ତିନି। ଯେଉଁମାନେ ବୁଝିଯାଆନ୍ତି, ସେମାନେ ଜୀବନର ସବୁ ସମସ୍ୟାରୁ ମୁକ୍ତ ହୋଇଯାଆନ୍ତି ଆଉ ନିଜ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। କାହିଁକି ନା ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ବି ସଫଳ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକତର ଲୋକଙ୍କ ପଛରେ ଗୀତାର ହାତ ଅଛି। ସେଥିପାଇଁ ଆମେ ଆଜିଠୁ ଗୋଟିଏ ଗୋଟିଏ ଶ୍ଲୋକ ବୁଝିବା। ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏଠାରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି କି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ମୋର ଆଉ ପାଣ୍ଡୁଙ୍କ ପୁତ୍ର କ'ଣ କଲେ? ଏଠାରେ ଧୃତରାଷ୍ଟ୍ରଙ୍କ ଦୁଇଟି ଭୁଲ ଯୋଗୁଁ ତାଙ୍କର 100 ପୁଅର ବିନାଶ ହେବ। ପ୍ରଥମ ଭୁଲ, ସେ ନିଜ କର୍ତ୍ତବ୍ୟକୁ ଭୁଲି ତାଙ୍କ ଭାଇଙ୍କ ପୁତ୍ରଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଅଛି। ଦ୍ୱିତୀୟ ଭୁଲ, ସେ ନିଜ ପୁଅକୁ ଧର୍ମ ଆଡ଼େ ଯିବାର ଶିକ୍ଷା ନ ଦେଇ ଅଧର୍ମ ପଟେ ସହାୟକ କରିଛନ୍ତି। ଏଥିରୁ ଆମକୁ ଏହା ଶିକ୍ଷା ମିଳେ ଯେ ଜୀବନରେ ଅନ୍ୟର ଅଧିକାରକୁ ଆଧିପତ୍ୟ କରିବା ନାହିଁ ଆଉ ଜୀବନରେ ଅଧର୍ମ ପଟେ ଥିବା ଯେକୌଣସି ବ୍ୟକ୍ତିର ସହାୟତା କରିବା ନାହିଁ। ହରେ କୃଷ୍ଣ। ଆଜି ପାଇଁ ଏତିକି।